ଆଜ୍ଞା, ଆଜି ଯୋଉ ଘଟଣା ଘଟିଛି ମାନେ ଲିମିଟ୍ କ୍ରସ୍, ନାଇଁ ଲିମିଟ୍ କ୍ରସ୍, ଏଇଠି ମୁଁ କାହାର ଦୋଷ ଦେବି ମୁଁ ଜାଣିପାରୁନି, କିନ୍ତୁ ମୋ ମନକୁ କ'ଣ ପାଇଁ ଆସୁଛି ଯେ ମଦଟା ବନ୍ଦ ହେଇଯିବା ଜରୁରୀ, ହେଲେ କିଛି ଲୋକ ଏଇଠି ମୋତେ କହିବେ ନାଇଁ ମଦରୁ ଅଧିକା ରାଜସ୍ୱ ଆସୁଛି, ଆମେ ସେଇଟା କେମିତି ବନ୍ଦ କରିବା? ନାଇଁ, ହଁ ତାଇଁରେ ବି ସରକାର ବି କହିଦେଇଛନ୍ତି ଯେ ଯିଏ ଅଧିକା ମଦ ବେପାର କରିବ ତାଙ୍କେ ପୁରସ୍କୃତ କରାହବ, ବୁଝିପାରିଲେ? ତେଣୁକରି ଯେଉଁମାନେ ସବୁ ମଦ ଭାଟି କରିଛନ୍ତି କି ମଦ କମ୍ପାନୀ କରିଛନ୍ତି କି ବେଆଇନ ମଦ ବି ବିକୁଛନ୍ତି ତାଙ୍କେ ଛାତ ଚଢ଼ା କରି ରାସ୍ତାରେ ବୁଲିବାର, ଆମର କିଏ କ'ଣ କରିବ? ଆମକୁ ତ ସରକାର କହିଛନ୍ତି ବିକବା, ଯାହା ହବ ଆମେ ଦେଖିବୁ, ଆମେ ତା ଉପରେ ଆୱାର୍ଡ ଦେବୁ ନାଇଁ। ତ ସେ ଉପରେ ଆଧାର କରିକି ଆଜି ଜଣଙ୍କର ଜୀବନ ଚାଲିଯାଇଛି। ଘଟଣାଟା କ'ଣ ନିଜେ ଦେଖ। ଆଜ୍ଞା, ଏର ଜଣେ ଚାଷୀ ତାଙ୍କର ବିଲରେ ଧାନ ରୋଇବାକୁ ମାତ୍ର ଯାଇଥିଲେ, ଯାଇଛନ୍ତି ଯେ ଯାଇଛନ୍ତି, ଦୁଇ ଦିନ ହେଲାଣି ଘରକୁ ଫେରିଲେନି। ତାପରେ କ'ଣ ହେଲା, ଜଣେ ମଇଁଶାଳ ଭାଇ ତାଙ୍କ ମଇଁଶାଳ ଚଳେଇବାକୁ ଯାଇଥିଲେ, ଦେଖିଲେ ଗୋଟେ ଜାଗାରେ ତାଙ୍କେ ମୁଣ୍ଡ ପଡ଼ିଛି ଆଉ ଗୋଟେ ଜାଗାରେ ତାଙ୍କ ଗଣ୍ଡି ପଡ଼ିଛି, କିଏ ମାତ୍ର ତାଙ୍କେ ହାଣି ଦେଇଛନ୍ତି। ଆଉ କଥାଟା କ'ଣ ପାଇଁ ଜାଣିଛନ୍ତି, ତାଙ୍କ ଘର ଲୋକ ମାତ୍ର ସନ୍ଦେହ କରୁଛନ୍ତି ଯେ କିଛି ଦିନ ପୂର୍ବରୁ ବେଆଇନ ମଦ କାରବାର ତାଙ୍କ ଗାଁରେ ହେଉଥିଲା, ଆଉ ଏଇ ମଉସା ଜଣକ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେଥିପାଇଁ ରାଗ ରଖିକି ତାଙ୍କେ ମାରି ଦିଆଯାଇଛି। ଭାବନ୍ତୁ, ମୁଁ ବୁଝିପାରୁନି ଆଜ୍ଞା, ଏଇ ଯେଉଁ ବେଆଇନ ମଦ କାରବାର ହେଉଛି ତାଙ୍କ ମୁଣ୍ଡ ଉପରେ ହାତ କାହାର ଅଛି? ତାଙ୍କେ ଏତେ ସାହସ କେଉଁଠି ପାଉଛନ୍ତି ଯେ ସେ ପୁରା ଖୁଲମ ଖୁଲା ପୁରା ଓପନ୍ ଚ୍ୟାଲେଞ୍ଜ କରିକି ମଦ ବିକ୍ରି କରୁଛନ୍ତି? ତାଙ୍କ ଗାଁରେ କ'ଣ ପେଟ୍ରୋଲିଂ ହେଉନି ନା ପୋଲିସ ଆଜ୍ଞା ଯାଇକି ସର୍ଭେ କରୁନାହାନ୍ତି? ଏତେ କଥା ପରେ ବି ଜଣଙ୍କର ମର୍ଡ଼ର ବି ହେଇଯାଉଛି ସେଠି ଜାଣିପାରୁନାହାନ୍ତି, ଦୁଇ ଦିନ ପରେ ମଇଁଷି ଚଳାଳି ଜାଣୁଛି। ଆଜ୍ଞା, ଏଠି ଘଟଣା କ'ଣ? ଆଜ୍ଞା, ତାଙ୍କର ଘର ଲୋକ କ'ଣ କହୁଛନ୍ତି ଶୁଣନ୍ତୁ। ଆମର ତ ସାଡ଼େ ପର୍ବତ ଆଡ଼େ ସାଡ଼େ ପାହାଡ଼ ତୋଟା ଲଗେଇଛୁ, ସାଡ଼େ ପଳେଇଥିବ ବୋଲି ଆମେ ସେଦିନଠୁ ଖୋଜା ମାରୁଛୁ। ଆଉ ତାପରେ ଆମେ ପର୍ବତ ପାହାଡ଼ରୁ ଖସିଲା ବେଳେ ଆଉ ଏମିତି ବାଟରେ ଘଟରେ ଚାଲିବା ଲୋକ ନା ମଡ଼ ମିଳିଲା ବୋଲି କହିଲେ। ପୋଲିସ ବାଲା ଆମେ ତ କାହାକୁ ଦେଖିନେ, ଆମେ ତ କାହା ତଳେ ଝଗଡ଼ା ଝାଟି ନାହିଁ, ପୋଲିସ ଆଗ ଖୋଲା କରିବେ ଦେଖିବେ। ଦେଖନ୍ତୁ ଆଜ୍ଞା, ଏମାନେ କେତେ ନିରୀହ ଲୋକ, ତାଙ୍କ କଥାରୁ ବୁଝିପାରୁଥିବେ। ସେମାନେ ବି କହୁଛନ୍ତି ଆମର କାର ସହିତ ମାତ୍ର ଝଗଡ଼ା ପାଟିତୁଣ୍ଡ ନାହିଁ। ପୂର୍ବରୁ ଆଜ୍ଞା ଏଠି ଅବକାରୀ ଡିପାର୍ଟମେଣ୍ଟର ଲୋକ ଅଫିସରମାନଙ୍କୁ ଏମିତି ମରଣାତ୍ମକ ଆକ୍ରମଣ ହେଇଥିଲା, ମାତ୍ର ସମସ୍ତେ ଧୀର ପଡ଼ିକି ରହିଲେ, କିଏ କିଛି ଆକା ପାଟି ଫିଟେଇଲେନି। ଆଉ ଯଦି ବୋଧ ହୁଏ ସେଦିନ ଯଦି କିଏ ପାଟି ଫିଟେଇଥାନ୍ତା କି କିଏ କାହା ନାଁରେ କମ୍ପ୍ଲେନ୍ କରିଥାନ୍ତା କି ପୋଲିସବାଲା ମାନେ ଏଇଟାକୁ ଇନକ୍ୱାରି ଭଲସେ କରିଥାନ୍ତେ କି ସେମାନଙ୍କୁ ଯେଉଁ ମଦ ବିକ୍ରି କରୁଛନ୍ତି ତାଙ୍କେ ଜବତ କରିଥାନ୍ତେ, ହୁଏତ ମୋ ସାଙ୍ଗର ଜୀବନ ଆଜି ଯାଇନଥାନ୍ତା। ଆର ତାର ଗାଁର ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ। ମୁଣ୍ଡ ଗୋଟେ ଆଡ଼େ ଅଲଗା ଆଡ଼େ ପଡ଼ିଥିଲା, ଆଉ ଗଣ୍ଡି ଗୋଟେ ନାଳଟାରେ ପଡ଼ିଥିଲା, ସିଡ଼ି ସିଡ଼ିଆ ପାଖରେ ପାଖରେ ବେଲେ ଇଏ ବାଡ଼କୁ ଯାଉଥିଲା, ବାଡ଼କୁ ଗଲା ସମୟରେ ଇଏ କି ମଦ ଇଆକା ମଦ ବିକ୍ରି ହେଲା ବୋଲିକିରି କି କି ସେଠି ଆଉ କିଏ ହେଇପାରେ ମଧ୍ୟ, ଆଉ ତାକୁ ଜଗିକିରି 10 ରାତ୍ର ବେଳକୁ ହଁ ନା ଆଜ୍ଞା, ଆମେ ସନ୍ଦେହ କାହାକୁ କରିପାରୁନୁ। ଆଜ୍ଞା, ତଦନ୍ତ ତ ହବ, ଦୋଷୀ ତ ଦଣ୍ଡ ପାଇବ, ହେଲେ ସେ ମଉସା କ'ଣ ଫେରି ଆସିବେ? ଆର ସେ ମଉସା ବି କାହାର ଜମିବାଡ଼ି ନେଇଯିବାର କଥା କହୁନଥିଲେ, ସିଏ ଠିକ୍ କଥାଟା କହୁଥିଲେ ଯେ ବେଆଇନ ମଦ କାରବାର ତାଙ୍କ ଗାଁରେ ଟିକେ ବନ୍ଦ କରନ୍ତୁ। ଆଜ୍ଞା, ଏତିକିରେ କଥା ସରିନି, ତାଙ୍କର ଘରର ଆଉ ଜଣେ କ'ଣ କହୁଛନ୍ତି ଶୁଣନ୍ତୁ। କିଏ ମାରିଛି ନା, ମୋତେ ପ୍ରମାଣ ଆକା ଦରକାର, ଆଉ କିଛି ନାହିଁ। ଆମେ ତ ଜାଣିନୁ କିଏ ମାରୁଛି, ମାର ଦୋଷୀଟାକୁ ଦଣ୍ଡ ଦିଆଯାଉ, ଦୋଷୀଟା ମୋର ମୁହଁରେ ପଡ଼ୁ, ଏତିକି ଚାହୁଁଛ? ଆଜ୍ଞା, ମୁଁ ଏତିକି ତ ଗ୍ୟାରେଣ୍ଟି ଦେଇ କହିବି, ଜିଲ୍ଲା ପ୍ରଶାସନ ଅବକାରୀ ଡିପାର୍ଟମେଣ୍ଟ ବି ଯଦି ଚୁପ୍ ଅଛନ୍ତି, ଏ ଯେଉଁ ବେଆଇନ କାରବାର ମଦ କରୁଛନ୍ତି ଆଙ୍କ ମୁଣ୍ଡ ଉପରେ କାହାର ଗୋଟେ ବଡ଼ ନକର ହାତ ଥିବ ନା, ଆଉ ନହେଲେ କ'ଣ ମାନେ ଦିନ ଦ୍ୱିପରେ ଖୁଲମ ଖୁଲା ବେଆଇନ ମଦ କାରବାର କରୁଛନ୍ତି, ଆଙ୍କେ କାହିଁ କିଛି କହୁନାହାନ୍ତି? ଆଜ୍ଞା, କହିବେ କେମିତି, ତାଙ୍କେ ପୁରା ପକେଟ ଗରମ କରିଦେଉଛନ୍ତି ଟେବୁଲ ତଳେ। ଆଜ୍ଞା, ଯାହାଟା କରୁଥିଲେ ଠିକ ଥିଲା, କିନ୍ତୁ ଏଠି ମଣିଷ ମର୍ଡ଼ର ହେଇଗଲାଣି, ୟା ଉପରେ ଯଦି ଆପଣମାନେ କିଛି ପଦକ୍ଷେପ ନିଅନ୍ତି କାଲି ଆପଣମାନଙ୍କ ପାଳି ବି ଆସିଯାଇପାରେ। ହଉ, ଦେଖାଯାଉ ଏବେ ୟା ପରେ ଯଦି ଆମ ସରକାରଙ୍କର ନିଦ ନ ଭାଙ୍ଗୁଛି, ନାଇଁ ସେ କେମିତି ଭାଙ୍ଗିବ? ସେ ପୁରା କହିଛନ୍ତି ଏ ୱାର୍ଡ଼ ଦେବେ, ଏବେ କେଉଁ ୱାର୍ଡ଼ କାହାକୁ ଦେବେ ଦିଅନ୍ତୁ।